ହାଏ, ନମସ୍କାର, ଜୟ ଜଙ୍ଗା, ଜୟ ମା ବଲାଣି। ଆଜି ହେଉଛି 24 ତାରିଖ। ତ ଆଜି ଆମ ମା ବଲାଣୀଙ୍କର ପୂଜା ଅଛି ଆମ ଝିକାପାଲି ପଞ୍ଚାୟତ ଝିକାପାଲିରେ ହେଲା। ତାପରେ ଆଜି ସମସ୍ତେ ବହୁତ ଦୂର ଦୂରାନ୍ତରୁ ଆସି ମାନେ ଦର୍ଶନ କରିବା ପାଇଁ ଆସିବେ ମାଆଙ୍କୁ। ତ ମାଆଙ୍କର ଭକ୍ତି ଯିଏ ପାଇଛି, ମାଆଙ୍କର ଭକ୍ତି ଯାହା ପାଖରେ, ଦୟାର କୃପା ଯେଉଁମାନେ ପାଇଛନ୍ତି, ଭିକାରୀ ହେଇଛନ୍ତି, ସେମାନେ ହିଁ ଆସିବେ। ଅନ୍ୟ ଭକ୍ତ ବି ଆସିବେ, ଏହା ମତଲବ ନୁହେଁ ଯେ ମାନେ ଯିଏ ସଫଳତାର ପୁରା ଶୀର୍ଷ ଉପରେ ଅଛି, ସିଏ ମାଆଙ୍କ ଦ୍ୱାରା ସଫଳତା ପାଇଥାଉ କି ନିଜ କର୍ମ ଦ୍ୱାରା ସଫଳତା ପାଇଥାଉ, ଯାହା ବି ହଉ, ମାଆଙ୍କର ଆଶୀର୍ବାଦ ତାଙ୍କର ଉପରେ ଥିଲା ବୋଲିକିନା ସେ ଆଜି ତାଙ୍କର ଦୁଆରକେ ପାଦ ମାଡ଼ବାର୍ ଲାଗି ମା ପାସ୍କେ ଆସିକିନା ଗୁହାରି ଟିକେ କରିକିନା, ଜଣେଇକିନା ସେମାନକେ ଦର୍ଶନ ଲାଭ କରିକିନା ଯିବେ। ତ ମାଆଙ୍କର କୃପା ସମସ୍ତଙ୍କର ଉପରେ ବଜାୟ ରହୁ, ଏତିକି ମୋର କାମନା କରୁଛି। ଆଉ ମା ବୋଲାଣି ଯେନ୍ଟାକି ଆମର ଏଇ ଅଞ୍ଚଳର ଅଛି, ମା ସେଠି ପୂଜା ପାଉଛନ୍ତି। ତ ଏତିକି କହିବି, ଆଜି ସମସ୍ତେ ଯିବେ ସବୁ ସବୁଆଡ଼ୁ, ମାନେ ଆମର ଅଞ୍ଚଳ ବୋଲି ନାହିଁ, ବହୁତ ଏରିଆରୁ ମାନେ ଭକ୍ତ ଆସିବେ ଦର୍ଶନ କରିବା ପାଇଁ। ତ ସେଇ ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଲୋକ ସଂଖ୍ୟା କେତେ, ଭକ୍ତ ଗହଳି କେମିତି ହେଉଛି ରହୁଛି, ମାନେ ଦୋକାନ ବଜାର, ମୀନା ବଜାର, ସେଗୁଡ଼ାକ ବି ଦେଖେଇଦେବି। ତାପରେ ମାନସିକ କରିଥାନ୍ତି ଯେଉଁମାନେ, ସେମାନେ ଆସିକିରି ତାଙ୍କର ମାନସିକ ସେଠି ପୂରଣ କରିବା ପାଇଁ ଆମର ବଳି ଦିଆ ହୁଏ। ତ ସେଇ ଜାଗାରେ ବଳି ପଡ଼ିବ ମାଆଙ୍କ ପାଖରେ। ତ ରକ୍ତାକ୍ତ ବଳି, ମା ତ ହେଉଛନ୍ତି ଦେବୀ, ଯିଏକି ସାକ୍ଷାତ ମା। ତ ଏତିକି କହିବି, ଜୟ ମା ବୋଲାଣି, ଜୟ ମା ପାଟନେଶ୍ୱରୀ।